ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗ୍ରାମର ନାରାୟଣ ମହାରଣା ବୃତ୍ତିରେ ଜଣେ ବଣିଆ ସେ। କିନ୍ତୁ ଏହି ବଣିଆ କାମରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ସାଥିରେ ଅଛନ୍ତି। କାହିଁକି ନା ସମସ୍ତ ଦୈବିକ କାମ ଯେପରିକି ଡଉଁରିଆ କରିବା ଓ ତାବିଜ କରିବା ଇତ୍ୟାଦି କାମ କରନ୍ତି ସେ। ଯଦିଓ ବଣିଆମାନେ ସୁନା ରୂପା କାମରେ ଟିକେ ଠକାଠକି କରିଥାନ୍ତି, କିନ୍ତୁ ନାରାୟଣ ବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଥିବା କାରଣରୁ ସେ ଏହିପରି କିଛି କାମ କରନ୍ତି ନାହିଁ। ଆଖପାଖ ଅଞ୍ଚଳରେ ସେ ମଧ୍ୟ ଏକ ଜଣେ ଭଲ ବଣିଆ ଭାବେ ପରିଚିତ। ପରିବାର କହିଲେ 3 ଜଣ ଭାଇ ଓ 3 ଜଣ ଭଉଣୀ ଓ ଏବଂ ଜଣେ ବୁଢ଼ା ବାପାଟିଏ। ଦିନକର କଥା, ତାଙ୍କ ବାପାଙ୍କର ଦେହ ବହୁତ ଖରାପ ହେଲା। ଡାକ୍ତରଙ୍କ ପାଖକୁ ନେଇଯିବା ପରେ ଜଣାପଡ଼ିଲା ତାଙ୍କ ବାପାଙ୍କର ଯକୃତରେ କିଛି ପ୍ରୋବ୍ଲେମ୍ ବାହାରିଛି। ବାପାଙ୍କର ଏହିପରି ଅବସ୍ଥା ଦେଖି ବହୁତ ଭାଙ୍ଗି ପଡ଼ିଥିଲେ ନାରାୟଣ ବାବୁ। ବାପାଙ୍କୁ ଭଲ କରିବା ଲାଗି ଗୋଟିଏ ହସ୍ପିଟାଲ ନୁହେଁ, ପାଖାପାଖି 5ରୁ 6 ହସ୍ପିଟାଲ ଦେଖାଇ ଆଣି ସାରିଲଣି ସେ। କିନ୍ତୁ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ବି ପରିବର୍ତ୍ତନ ଦେଖାଯାଉନଥାଏ। ଏପଟେ ତାଙ୍କର ଖର୍ଚ୍ଚ ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଶେଷରେ ଡାକ୍ତର ଘୋଷଣା କଲେ କି ତାଙ୍କର ବାପା ଆଉ ବେଶୀ ଦିନ ବଞ୍ଚିବେନି। ବେଶୀ ହେଲେ ଆଉ 7ରୁ 8 ମାସ ତାଙ୍କ ଆୟୁଷ ବୋଲି ଡାକ୍ତର ଜଣାଇଲେ। ଏହି କଥା ଶୁଣିବା ପରେ ନାରାୟଣ ବାବୁ ଓ ତାଙ୍କର ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଲେ। ଏପଟେ ବାପାଙ୍କର ହସ୍ପିଟାଲ ଖର୍ଚ୍ଚରେ ବହୁତ ଟଙ୍କା ଲଗାଇ ଦେଇଥିଲେ ସେ। ବାପାଙ୍କର 7ରୁ 8 ମାସ ଆୟୁଷ କଥା ଶୁଣି ତାଙ୍କୁ ପୁରୀ ବୁଲାଇବା ପାଇଁ ମନସ୍ଥ କଲେ ନାରାୟଣ ବାବୁ। କିଛି ଦିନ ପରେ ସେ ତାଙ୍କ ବାପାଙ୍କୁ ନେଇ ଚାଲିଗଲେ ପୁରୀ ବୁଲାଇବା ପାଇଁ। ପୁରୀରେ ପହଞ୍ଚି ସେ ସିଧା ଚାଲିଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସେ ସେଠାରୁ ସିଧା ଚାଲିଗଲେ ଆନନ୍ଦ ବଜାରକୁ। ସେଠାରେ ବସି ଦୁହେଁ ବାପ ଓ ପୁଅ ମହାପ୍ରସାଦ ଖାଇଲେ। ମହାପ୍ରସାଦ ଖାଇବା ବେଳେ ତାଙ୍କ ବାପା ତାଙ୍କୁ କହୁଥାନ୍ତି, ବାପାରେ, ମୋ କାମ ବେଳେ ତୁ ଗାଁ ଲୋକଙ୍କୁ ଓ ସାଇ ଭାଇଙ୍କୁ ପୁରୀରୁ ମହାପ୍ରସାଦ ଆଣି ଖୁଆଇବୁ। ସମସ୍ତ ଗାଁ ଓ ସାଇ ଲୋକ ଖୁସି ହେବେ। ଏହା ଶୁଣି ନାରାୟଣ ବାବୁ କହିଲେ, ବାପା, ଏକଥା ସବୁ କାହିଁକି ତୁମେ ମୁଣ୍ଡରେ ପୁରଉଛ? ଆମେ 3 ଭାଇ ଅଛୁ, ସେ କଥା ବୁଝିବୁନି? ତମେ କାହିଁକି ଏତେ କଥା ଭାବୁଛ? ଏହା ଶୁଣିବା ପରେ ନାରାୟଣ ବାବୁଙ୍କ ବାପା ମଧ୍ୟ ଟିକେ ଆଶ୍ୱସ୍ତ ଅନୁଭବ କଲେ ଏବଂ ଏହା ପରେ ସେ ପୁରୀ ବୁଲି ମହାପ୍ରଭୁଙ୍କୁ ଦର୍ଶନ କରି ସେଠାରୁ ଘରକୁ ଚାଲିଗଲେ। କିଛି ମାସ ପରେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ବାପା ଚାଲିଗଲେ। ତାଙ୍କ ବାପା ଯିବା ପରେ ସେ ଓ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଥିଲେ। ଏପଟେ ବାପାଙ୍କ ପଛରେ ବହୁତ ପଇସା ଖର୍ଚ୍ଚ କରିଥିବା କାରଣରୁ ତାଙ୍କ ପାଖରେ ଏତେ ପଇସା ମଧ୍ୟ ନଥାଏ। ତାଙ୍କ ବାପା ମଧ୍ୟ ତାଙ୍କ କର୍ମରେ ପୁରୀରୁ ମହାପ୍ରସାଦ ଆଣିବା ପାଇଁ କହିଥିଲେ। ଏକାଦଶାରେ କ'ଣ କରିବେ, ସେଥିପାଇଁ ସେ ଓ ତାଙ୍କର 3 ଜଣ ଭାଇ ଓ କିଛି ସାହି ଲୋକଙ୍କ ସହିତ ବସିଲେ। ଶେଷରେ ପଇସା ଅଭାବ କାରଣରୁ ବ୍ରାହ୍ମଣଙ୍କ ପାଇଁ ଭୁବନେଶ୍ୱରରୁ ଅବଢ଼ା ଏବଂ ଗାଁ ଲୋକଙ୍କ ପାଇଁ ଭୋଜି କରିବା ପାଇଁ ସ୍ଥିର କଲେ ସେ। 11 ଦିନର କଥା। ସେଦିନ ବ୍ରାହ୍ମଣଙ୍କ ପାଇଁ ଭୁବନେଶ୍ୱରରୁ ଅବଢ଼ା ବରାଦ ଦିଆଯାଇଥାଏ। ଲୋକମାନଙ୍କ ପାଇଁ ମଧ୍ୟ ଗାଁରେ ରୋଷେଇ ଚାଲିଥାଏ। 11 ଦିନର କଥା। ସେଦିନ ବ୍ରାହ୍ମଣଙ୍କ ପାଇଁ ଭୁବନେଶ୍ୱରରୁ ଅବଢ଼ା ବରାଦ ଦିଆଯାଇଥାଏ। ଲୋକମାନଙ୍କ ପାଇଁ ମଧ୍ୟ ଗାଁରେ ରୋଷେଇ ଚାଲିଥାଏ। ହଠାତ୍ ସେଦିନ ସନ୍ଧ୍ୟାରେ ଏକ ଟ୍ରକ୍ ଆସି ନାରାୟଣ ବାବୁଙ୍କ ଦାଣ୍ଡ ଦୁଆରେ ପହଞ୍ଚିଲା। ସେଥିରୁ 3 ଜଣ ସୁଆର ଓହ୍ଲାଇ ଆସି କହିଲେ, ମହାପ୍ରସାଦ କେଉଁଠି ଥୁଆ ହେବ? ଜଲ୍ଦି କୁହ, ପୁରୀରୁ ଆସିଛି। ଏକଥା ଶୁଣି ନାରାୟଣ ବାବୁ କହିଲେ, ନାଇଁ ଆଜ୍ଞା, ଆମର ମହାପ୍ରସାଦ ନୁହେଁ, ଆଉ କାହାର ହେଇଥିବ। ଆମର ତ ବ୍ରାହ୍ମଣଙ୍କ ପାଇଁ ଭୁବନେଶ୍ୱରରୁ ପ୍ରସାଦ ଆସୁଛି, ଆଉ ଗାଁ ଲୋକଙ୍କ ପାଇଁ ତ ରୋଷେଇ ହେଉଛି। ଆପଣ ଦେଖନ୍ତୁ ଆଉ କାହାର ମହାପ୍ରସାଦ ହୋଇଥିବ। ଏହା କହିବା ପରେ 3 ଜଣ ସୁଆର ଟ୍ରକ୍ ସହ ଆଗକୁ ଚାଲିଲେ। ଆଗକୁ ଯାଇ ଜଣେ ଗାଁ ଲୋକଙ୍କୁ ପଚାରିଲେ, କ'ଣ ଏଠୁ ତମ ଗାଁର ଶେଷ? ସେ ଗାଁ ଲୋକ ଜଣ କହିଲେ, ହଁ ଆଜ୍ଞା, ଏଇଠୁ ଶେଷ। ତାପରେ ସେହି 3 ଜଣ ସୁଆର ପୁଣି ଥରେ ଆସି ନାରାୟଣ ବାବୁଙ୍କ ଦାଣ୍ଡରେ ଗାଡ଼ି ଲଗାଇଲେ। ଜଣେ ସୁଆର ଚିଡ଼ି ଯାଇ ନାରାୟଣ ବାବୁଙ୍କୁ କହିଲେ, ଓ ବାବୁ, ଆମ ସହ କ'ଣ ଖେଳୁଛ ନା କ'ଣ? ପୁରୀରୁ ମହାପ୍ରସାଦ ଆସିଛି, ଜଲ୍ଦି କୁହ କେଉଁଠି ରଖାଯିବ। ଏକଥା ଶୁଣି ନାରାୟଣ ବାବୁ ମଧ୍ୟ ଆଶ୍ଚର୍ଯ୍ୟ। ମନେ ମନେ ଭାବୁଥାନ୍ତି, ଆରେ, ମୁଁ ଯେତେବେଳେ ମହାପ୍ରସାଦ ମଗେଇନି ମହାପ୍ରସାଦ ଆସିଲା କେମିତି? ଏକଥା ସେ ଯାଇ ତାଙ୍କ ଭାଇମାନଙ୍କୁ ଜଣାଇଲେ।
ଭାଇମାନଙ୍କୁ ଜଣାଇବାରୁ ତାଙ୍କ ଭାଇମାନେ କହିଲେ, ହଉ ଆପଣ ମହାପ୍ରସାଦ ଆଣି ଏହି ଦାଣ୍ଡ ଘରେ ରଖନ୍ତୁ। ସୁଆରମାନେ ମଧ୍ୟ ମହାପ୍ରସାଦ ଆଣି ଦାଣ୍ଡ ଘରେ ରଖିଲେ। ସେତେବେଳକୁ କିଛି ବ୍ରାହ୍ମଣ ମଧ୍ୟ ପ୍ରସାଦ ପାଇବା ପାଇଁ ଆସୁଥାନ୍ତି। 3 ଜଣ ସେବାୟତ ମଧ୍ୟରୁ ଜଣେ ସେବାୟତ କହିଲେ, ବସନ୍ତୁ ଆଜ୍ଞା, ଆମେ ପ୍ରସାଦ ବାଢ଼ୁଛୁ। ଏକଥା କହି ସେବାୟତ ଜଣକ ମହାପ୍ରସାଦ ସହ ଆଣିଥିବା କଦଳୀପତ୍ର, ଲୁଣ, ଲଙ୍କା, ଲେମ୍ବୁକୁ ବାଢ଼ିବାକୁ ଲାଗିଲେ। ଏହାପରେ ସେହି 3 ଜଣ ସେବାୟତ ଗାଁ ଲୋକକୁ ମଧ୍ୟ ମହାପ୍ରସାଦ ବାଣ୍ଟିବା ଆରମ୍ଭ କରିଦେଲେ। ଲୋକମାନେ ମଧ୍ୟ ମହାପ୍ରସାଦକୁ ଆନନ୍ଦରେ ପାଉଥାନ୍ତି। କିନ୍ତୁ ଏପଟେ ନାରାୟଣ ବାବୁଙ୍କ ଛାତି ଧଡ଼ଧଡ଼ ହେଉଥାଏ କି ଏତେ ମହାପ୍ରସାଦ, ତାହା ସହ କ୍ଷୀରା ବି ଆସିଛି। ଏତେ ଟଙ୍କା ଏବେ ଦେବ କିଏ? ସମୟ ପାଖାପାଖି ସେତେବେଳକୁ 9:30 ହେଲାଣି। ପୁରୀରୁ ଆସିଥିବା 3 ଜଣ ସୁଆର ମଧ୍ୟ ଘରକୁ ଯିବା ପାଇଁ ବାହାରିଲେ। ଛାତି ତମ୍ବ କରି ନାରାୟଣ ବାବୁ ଯାଇ ସେଇ 3 ଜଣ ସୁଆରଙ୍କୁ ପଚାରିଲେ, ଆଜ୍ଞା, କେତେ କ'ଣ ପଇସା ହେଲା? ଆଉ ମୁଁ ତ ମହାପ୍ରସାଦ ମଗେଇବି ନଥିଲି। ଏହା ଶୁଣି 3 ଜଣ ସୁଆର ହସିବାକୁ ଲାଗିଲେ ଏବଂ କହିଲେ, ତମେ କ'ଣ ମଗେଇବ? କାଳିଆପା ବରାଦ କରିଛି, ଆଉ ପଇସା ମୋତେ ତ ସବୁ ଦିଆ ସରିଛି। ଆପଣ କ'ଣ ପଇସା କଥାକୁ ମୋତେ ପଚାରୁଛନ୍ତି? ଏକଥା ଶୁଣି ନାରାୟଣ ବାବୁଙ୍କ ଆଖି ଛଳଛଳ ହୋଇଗଲା। ମନେ ମନେ ଭାବୁଥାନ୍ତି, ପଇସା ଅଭାବରୁ ମହାପ୍ରସାଦ ଆଣିପାରି ନଥିଲି, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ମହାପ୍ରସାଦ ଆସିଲେ ସାଇ ଭାଇ ଖାଇବେ। ତାଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ କଲେ ମହାପ୍ରଭୁ। ଏହାପରେ ସେ 3ଟି ଧୋତି ମଠା ଆଣି 3 ଜଣ ସେବାୟତଙ୍କୁ ଦେଲେ। 3 ଜଣ ସେବାୟତ ମଧ୍ୟ ଖୁସିରେ ସେହି 3ଟି ଧୋତି ଓ ମଠାକୁ ପିନ୍ଧି ତାଙ୍କର ସମ୍ପୂର୍ଣ୍ଣ ପରିବାରଙ୍କୁ ଆଶୀର୍ବାଦ ଦେଲେ। ଆଜି ମଧ୍ୟ ନାରାୟଣ ବାବୁ ଜାଣିପାରି ନାହାନ୍ତି ସେଦିନ ଅବଢ଼ା ପଠାଇଥିଲା କିଏ। ଛୋଟିଆ ଅନୁଭୂତିଟି ଆଜ୍ଞା, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହିପରି କିଛି ଅନୁଭୂତି ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ରହୁଛି। ଜୟ ଜଗନ୍ନାଥ।